ସସ୍ପେନ୍ରେ ବସିଛି ଚା, ହସ ହସ ମୁହଁରେ ଚା କରୁଛନ୍ତି ଦୁଇ ଭଉଣୀ, ଆଉ ହାଲକା ଫୁଲକା ମୋଡ୍ରେ ଚା ପିଉଛନ୍ତି ଲୋକେ। ଏ ଦୃଶ୍ୟ ଦେଖିବାକୁ ସାଧାରଣ ଲାଗୁଥିଲେ ବି ସ୍ୱତନ୍ତ୍ର ଏବଂ ସ୍ୱାବଲମ୍ବୀର ପ୍ରତୀକ। ଅନ୍ୟ ଉପରେ ନିର୍ଭର ନ କରି ନିଜ ଗୋଡ଼ରେ ସଂସାର ଗାଡ଼ି ଟାଣିବାକୁ ପଣ କରିଥିବା ଏ ଦୁଇଜଣ ହେଉଛନ୍ତି ଦିବ୍ୟାଙ୍ଗ ଭଉଣୀ। ଉଚ୍ଚତା କମ୍ ହେଲେ ବି ଆତ୍ମନିର୍ଭରଶୀଳ ହେବା ପାଇଁ ସୁଉଚ୍ଚ ବିଚାର ଯୋଗୁ ଦୁହେଁ ପାଲଟିଛନ୍ତି ଉଦାହରଣ। ପୂର୍ବରୁ ବିସ୍କୁଟ ଦୋକାନ ଆଗେ କରିଥିଲି, ବିସ୍କୁଟ ଯେମିତି ଚାଲିଲାନି, ତାପରେ ଚା ଦୋକାନଟା କରିବା ପାଇଁ ନିଷ୍ପତ୍ତି ନେଲି। ଆଉ ହଁ, ସେମିତି 4 ଲିଟର 8 ଲିଟର ଯାଉଛି ଆଗେ କରୁଥିଲା। ତାପରେ ମୁଁ କହିବି ଯେ ବାବାଙ୍କୁ ଆଉ ଚା ଦୋକାନଟା କରିବା, ଆଉ 4 ମାସ ହେଲା ଚା ଦୋକାନଟା କଲି। ଆଉ ଏନେ ବି ଯାଉଛି 8 ଲିଟର 4 ଲିଟର ଯାଉଛି। ପୂର୍ବରୁ ପାଠ ପଢ଼ୁଥିଲି, ତାପରେ ଛାଡ଼ିଦେଲି, ଯେମିତି ଘରେ ରହୁଥିଲି। ତାପରେ ନାନୀ ବିସ୍କୁଟ ଦୋକାନ କରୁଥିଲେ, ତାପରେ ମୁଁ ଆସିକିନା ଚା ଦୋକାନ କଲି। ବାରିପଦା ସହରର ମୁଖ୍ୟ ମାର୍କେଟରେ ଗତ 4 ମାସ ହେବ ଦୁଇ ଦିବ୍ୟାଙ୍ଗ ଭଉଣୀ କରିଛନ୍ତି ଚା ଦୋକାନ। ସହର ବାସିନ୍ଦା ରାଧାଗୋବିନ୍ଦ ସାହୁଙ୍କ ଦୁଇ ଝିଅ ସୁଜାତା ଆଉ ନୀଳିମା। ଘରେ ବସିଥିବା ଦୁଇ ଭଉଣୀ ନିଜେ କିଛି କରିବା ପାଇଁ ଆରମ୍ଭ କରିଥିଲେ ଉଦ୍ୟମ। ପ୍ରଥମେ ଏକ ବିସ୍କୁଟ ଦୋକାନ କରିଥିଲେ, ଏହାପରେ ସେମାନେ ଚା ଦୋକାନ କରିଛନ୍ତି। ନିଜ ଖର୍ଚ୍ଚ ବହନ କରିବା ସହ ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି। ଦୁଇ ଭଉଣୀ ଦିବ୍ୟାଙ୍ଗ ହେଲେ ମଧ୍ୟ ଗ୍ରାହକଙ୍କୁ ଆଚରଣ ଆଉ ବ୍ୟବହାରରେ ବାନ୍ଧି ରଖିଛନ୍ତି। ଦୁଇ ଝିଅଙ୍କ ଏଭଳି ଉଦ୍ୟମକୁ ବାପା ପ୍ରଶଂସା କରିଥିବା ବେଳେ ଦୁଇ ଝିଅଙ୍କ ସହ ଚାହା ଦୋକାନରେ ସହଯୋଗ ବି କରନ୍ତି। ତେବେ ଦୁଇ ଦିବ୍ୟାଙ୍ଗ ଭଉଣୀ ନିଜ କର୍ମ ପ୍ରତି ଯେତିକି ଯତ୍ନବାନ ସେତିକି ସଚେତନ ମଧ୍ୟ। କର୍ମ କରିବାରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବା ପାଇଁ ଜାରି ରଖିଛନ୍ତି ପ୍ରଚେଷ୍ଟା। ପାଠ ପଢ଼ୁଥିଲେ, ଦେଇକି ସବୁ ଏଇସବୁ ଭାଇମାନଙ୍କର ଇଏ ପାଇଁ ଛୁଆମାନେ କହିଲେ ଆମେ ଚା ଦୋକାନ କରିବୁ ସେଠି। ଆଉ କେଉଁଦିନ 5 ଲିଟର କେଉଁଦିନ 10 ଲିଟର ବି ପହଞ୍ଚେଇ ଦେଉଛନ୍ତି। ସହାୟତା ତ ଖାଲି ସେଇ ଭର୍ତ୍ତାଟା ଯାହା ପାଉଛନ୍ତି, ଆଉ କିଛି ହେଇନି। ସେମାନେ ତ ସେମିତି କିଛି କରିପାରିବେନି ବଡ଼ କାମ କିଛି, ତେଣୁକରି ତାଙ୍କ ଏଇ ଚାହା ଦୋକାନ ଖଣ୍ଡେ ଚାହା ଠିକ୍ଠାକ୍ ଚଲେଇଛନ୍ତି ଛୁଆକା। ଆଉ ମାନେ ଭଲ ଚା ବନାଉଛନ୍ତି ଛୁଆମାନେ, ତାଙ୍କ କଥାବାର୍ତ୍ତା ସବୁ ବଢ଼ିଆ, ଆଉ ଚାହା ବି ଭଲ ବନାଉଛନ୍ତି। ଦୁଇ ଦିବ୍ୟାଙ୍ଗ ଝିଅକୁ ସରକାରୀ ସ୍ତରରେ କେବଳ ଭତ୍ତା ମିଳୁଥିବା ବେଳେ ଅନ୍ୟାନ୍ୟ ସୁବିଧା ସୁଯୋଗରୁ ଏବେ ବି ବଞ୍ଚିତ। ସରକାର ଦିବ୍ୟାଙ୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ଅପହଞ୍ଚ। ସରକାରୀ ସ୍ତରରେ ଏହି ଦୁଇ ଭଉଣୀଙ୍କୁ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ମୟୂରଭଞ୍ଜରୁ ମୃତ୍ୟୁଞ୍ଜୟ ସେନାପତିଙ୍କ ରିପୋର୍ଟ, ଇଟିଭି ଭାରତ।